ତାକୁ ଧରିଦେଲେ ସେ ମୋର ନ୍ୟାୟ ମିଳିବ ନାହିଁ, କିନ୍ତୁ ଆହୁରି ସେଥିରେ ବଡ଼ ବଡ଼ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, ସେମାନଙ୍କୁ ଧରନ୍ତୁ। କିନ୍ତୁ ଚାନ୍ଦବାଲି ପୋଲିସ ମୋ ପୁଅକୁ ନ୍ୟାୟ ଦେଲାନି, ସେମାନେ ଆମକୁ ସାନ୍ତ୍ୱନା ଦେଇକି ବୁଝେଇକି ଛାଡ଼ିଦେଲେ। ମୋ ପୁଅ ସେତେବେଳେ ଯଦି ସେମାନେ ଖୋର୍ତାଳ କରିଥାନ୍ତେ, ମୋ ପୁଅ ଜୀବିତରେ ମୋ ପାଖକୁ ଆସିଥାନ୍ତା। ଆଜି ସେମାନଙ୍କ ଲାଗି ମୋ ପୁଅ ମରିଛି, ସେମାନଙ୍କୁ ବି ଦଣ୍ଡବିଧାନ କରନ୍ତୁ, କିନ୍ତୁ ଏଇ ସମିଶ୍ର ରାଉତକୁ ବି ଫାଶୀ ଦଣ୍ଡରେ ଦଣ୍ଡିତ କରନ୍ତୁ। କିନ୍ତୁ ଯେଉଁ ଚିପ୍ ପାଇଁ ଆଜି ମୋ ପୁଅର ଜୀବନ ଯାଇଛି, ସେଥିରେ କ'ଣ କଳାକାରନାମା ରହିଛି ସେଇଟା ସାମ୍ନାକୁ ଆଣନ୍ତୁ। ସେଥିରୁ କେତେ ରହସ୍ୟ ବାହାରିବ, ସେଥିରୁ କେତେ ମନ୍ତ୍ରୀ ନେତା ସେମାନଙ୍କର କା ହାତ ରହିଛି, ସେମାନଙ୍କୁ ସମସ୍ତେ ସେମାନେ ଆଗକୁ ଆସିବେ। ସେମିତି ହେଲେ ମୁଁ ଯାଇକି ନ୍ୟାୟ ପାଇବି, ଶାନ୍ତି ପାଇବି। ମାଉସୀ, ଶେଷ ଥର ପାଇଁ ମାନସ ଆପଣଙ୍କ ସହିତ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ, ଏ ବିଷୟରେ କିଛି କହିଥିଲେ ଯେ ତାଙ୍କୁ ଧମକ ଆସୁଛି, ତାଙ୍କୁ ଫୋନ୍ କଲ୍ ଆସୁଛି, ଏମିତି କିଛି କହିଥିଲେ ମାଉସୀ? ନା, ମୋ ପୁଅ କିଛି କହିନି ମୋତେ ସେ କଥା। ଶେଷ ଥର ପାଇଁ କେବେ ପାଞ୍ଚ ଦେଖା ହେଇଥିଲା ତାରିଖରେ ମାଉସୀ? ଘରୁ ବାହାରିକି ଗଲା ଓପି 5 ତାରିଖରେ। ଆଜ୍ଞା, 5 ତାରିଖରେ ଯାଉଛି ଓପୋ, ସେତିକି ଦେଖା ହେଇଛି, ସେତିକି କଥା ହେଇଛି, ସେ ବିଷୟରେ କିଛି କହିନି। ଚାନ୍ଦବାଲିରୁ କେବେ ଫୋନ୍ କରିଥିଲେ? ଚାନ୍ଦବାଲିରୁ 6 ତାରିଖରେ ରାତି 8ଟାକୁ ଫୋନ୍ କରିଥିଲା। ଆଜ୍ଞା, କିନ୍ତୁ ତା ସ୍ତ୍ରୀ ସାଙ୍ଗରେ ସେ କଥା ହେଇଥିଲା, ସେ ତ ସେ ସୁଟିଂରେ ଥିଲା, ସେତିକି କଥା ହେଇଛି। ତାପରେ ମୋ ପୁଅ 7 ତାରିଖରୁ ଫୋନ୍ ସୁଇଚ୍ ଅଫ୍। ମାଉସୀ, ଆପଣ ଯେଉଁ କଥା କହୁଛନ୍ତି ଯେ ବଡ଼ ବଡ଼ ନେତା ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି, ସେମାନେ ସମ୍ପୃକ୍ତ ଅଛନ୍ତି, ଆପଣ କାହିଁକି ସେମାନଙ୍କ ନାଁରେ ଅଭିଯୋଗ କରୁଛନ୍ତି? ଆପଣଙ୍କର ସନ୍ଦେହର କାରଣଟା କ'ଣ? ହଁ, ସେମାନଙ୍କ ନାଁ ଆଗକୁ ଆସୁଛି ଯେ ତାଙ୍କ ସାଙ୍ଗରେ ଅଛି ବୋଲେ, ଯେଉଁ ଦିବ୍ୟରଞ୍ଜନ ମିଶ୍ର ଆଉ ପ୍ରତାପ ଜେନା, ଏଇ ନିରଞ୍ଜନ ସେଠୀ, ଏମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେଇଟା ଆମେ ତାଙ୍କ ଇଏରେ ଦେଖୁଛୁ। ମାଉସୀ, ଆପଣ ଏ ଶର୍ମିଷ୍ଠାଙ୍କ ବିଷୟରେ ଜାଣିଛନ୍ତି? ଉଠାଇଛନ୍ତି ମାଉସୀ, ମାନସ କେବେ ଶର୍ମିଷ୍ଠାଙ୍କ ବିଷୟରେ କହିଛନ୍ତି? ଶର୍ମିଷ୍ଠାଙ୍କ ବିଷୟରେ କିଛି ଜାଣିଛନ୍ତି ଆପଣ? ନା, ମୋ ପୁଅ କିଛି ସେରା କହିନି ମୋ ପାଖରେ। କିନ୍ତୁ ଆପଣଙ୍କୁ, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଯେହେତୁ ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ସେଥିପାଇଁ ଏ ଚିପ୍କୁ ବି ଘୋଡ଼େଇ ଦେବେ, ଚିପ୍ ବି ସାମ୍ନାକୁ ଆସିବନି, ଏମିତି ସନ୍ଦେହ ଆପଣଙ୍କର ହେଉଛି? ସେମିତି ହେଇପାରେ? ଚାନ୍ଦବାଲି ପୋଲିସ ତ ଏଠି ମୋ ପୁଅର କଥାକୁ ଖୋଳତାଳ କରାନି ବୋଲି ଆଜି ମୋ ପୁଅର ମୃତ୍ୟୁ ଶରୀର ଆମେ ପାଇଲୁ। ଯଦି ସେମାନେ ଖୋଳତାଳ କରିଥାନ୍ତେ, ଆଜି ମୋ ପୁଅ ଜୀବିତରେ ମୋ ପାଖରେ ଥାଆନ୍ତା, ସେମିତି ମୁଁ ଆଉ ଭରସା କ'ଣ କରିବି? କିନ୍ତୁ ସେ ଚିପ୍ ସାମନାକୁ ଆଣନ୍ତୁ। ମାଉସୀ, ବିଜୁ ଜନତା ଦଳ ଯେ ସରକାରରେ ଅଛନ୍ତି, ସେ କଥା କହୁଛନ୍ତି ଯେ କେହି ମନ୍ତ୍ରୀ ସମ୍ପୃକ୍ତ ନାହାନ୍ତି, ମିଛରେ ରାଜନୀତି କରାଯାଉଛି। ମନ୍ତ୍ରୀ ନେତାଙ୍କର ନାଁ ତ ଆସୁଛି, ମୁଁ ତାଙ୍କ ସାଙ୍ଗରେ ଫଟୋ ଉଠାଇଛି, ତାପରେ ନିରଞ୍ଜନ ସେଠୀ ତ ଧରା ହେଇଛି, ମନ୍ତ୍ରୀ ନେତା ନାହାନ୍ତି ବୋଲି ସେ କହିଲେ କେମିତି ହବ? ସେମାନେ ମୋ ପୁଅକୁ ଫସେଇ ଦେଇକି ମାରିଦେଲେ, ଆଜି ସେମାନଙ୍କ ନାଁ ବାହାରେ ପଡ଼ିଯିବ ବୋଲି ସେମାନେ ତାଙ୍କୁ ନିଜେ ନିଜେ ଘୋଡ଼ଉଛନ୍ତି। ମାଉସୀ, ଆପଣଙ୍କର କ'ଣ ସନ୍ଦେହ ହେଉଛି? ସେ ଚିପ୍ରେ ଏମିତି କ'ଣ ଅଛି ଯେଉଁଥିପାଇଁ ମାନସକୁ ହରାଇବାକୁ ପଡ଼ିଲା, ଆପଣ ଆପଣଙ୍କ ପୁଅକୁ ହରାଇଦେଲେ? ସେଠି କ'ଣ କଳାକାରନାମା କରୁଥିଲେ ସେ ମ୍ୟାଡ଼ାମ, ସେ ମନ୍ତ୍ରୀ ନେତା କରୁଥିଲେ, ମୋ ପୁଅ ସେଇଟା ସୁଟିଂ କରିଥିଲା, ସେଇଟା ଦାଣ୍ଡ ବାହାରେ ପଡ଼ିଯିବ, ଦାଣ୍ଡରେ ପଡ଼ିଯିବ, ସେଥିପାଇଁ କି ମନ୍ତ୍ରୀ ନେତାଙ୍କର ନାଁ ବି ଖରାପ ହେଇଯିବ ବୋଲି ସେମାନେ ମୋ ପୁଅକୁ ଜୀବନରୁ ହଟାଇ ଦେଲେ। ମାଉସୀ, ଆପଣଙ୍କର ପୁରା ସନ୍ଦେହ ହେଉଛି ଯେ ମନ୍ତ୍ରୀ ନେତା ଏଥିରେ ଅଛନ୍ତି ବୋଲି? ହଁ ହଁ, ପୁରା ସନ୍ଦେହ। ମାଉସୀ, ଏଇ ଘଟଣା ପରେ ଆପଣଙ୍କୁ କିଏ ଫୋନ୍ କରିଛନ୍ତି କି ଆପଣଙ୍କୁ କିଏ ଆସିକି ଭେଟିଛନ୍ତି ଯେ ଆପଣ କାହିଁକି ମନ୍ତ୍ରୀଙ୍କ ନାଁ କହୁଛନ୍ତି, ଆପଣଙ୍କର କ'ଣ ସନ୍ଦେହ ହେଉଛି, ଆପଣ କେମିତି କହିଛନ୍ତି, କିଛି ପଚାରିଛନ୍ତି? ମାଉସୀ, ଆପଣଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି? ମାନସ ଆପଣଙ୍କର ଜଣେ ଗୋଟେ ବୋଲି ପୁଅ, ସିଏ ମୋର ବଡ଼ ପୁଅ, ରୋଜଗାରିଆ ପୁଅ, ଆଉ ସାନ ପୁଅଟି ତାର ସେ ତା ବାଟରେ ସେ ଅଲଗା ରହିଛି, ତାର ଛୋଟିଆ ପୁଅଟିଏ 4 ବର୍ଷର,
ଆଉ 25 ବର୍ଷର ମୋ ବୋହୁ, ଆଉ ଆମେ 2 ଜଣ, ମୋର ଶାଶୁ ଶ୍ୱଶୁର 2 ଜଣ ଆମେ ଅଛୁ। ମାଉସୀ, ଆପଣ ସରକାରଙ୍କ ପାଖରେ କ'ଣ ଡିମାଣ୍ଡ କରିବା ପାଇଁ ଚାହିଁବେ? ଆମ ମାଧ୍ୟମରେ ଆପଣ କ'ଣ ଡିମାଣ୍ଡ କରିବା ପାଇଁ ଚାହିଁବେ ଯେ କେମିତି ଆପଣଙ୍କୁ ନ୍ୟାୟ ମିଳିବ? ନ୍ୟାୟ ମିଳିବ ଯେ ସେ ଶର୍ମିଷ୍ଠା ରାଉତକୁ ଫାଶୀ, ମୋ ପୁଅକୁ ଯେମିତି କଲବଲ କରିକି ମାରିଛି ସେମିତି ସେ କଲବଲ ହୋଇକି ମାରୁ, ମୋ ଆଖିରୁ ଲୁହ ଶୁଖୁନି ଯେମିତି, ସେମିତି ସଂସାର ଦେଖନ୍ତୁ ସେ ସେମିତି ଦଣ୍ଡ ପାଉ, ମୋ ପୁଅକୁ ଯେମିତି କଲବଲ କରିକି ମାରିଛି ମୋ ତୁଳସୀକି। ଆଉ ମୁଁ ସରକାର ପାଖରେ ଏତିକି ଅନୁରୋଧ କରିଛି, ମୋର ବାଲ୍ୟ ବିଧବା ବୋହୁ, 4 ବର୍ଷର ଛୁଆ, ଆମେ କେମିତି ଚଳିବୁ ସେ ସରକାରଙ୍କ ପାଖେ ମୁଁ ଅନୁରୋଧ କରିଛି। ମାଉସୀ, ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ, ସେମାନଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ, ଆଉ ସେ ଚାନ୍ଦବାଲି ପୋଲିସଙ୍କୁ ବି ଦଣ୍ଡ ଦିଅନ୍ତୁ, ସେମାନଙ୍କ ଲାଗି ଆଜି ମୋ ପୁଅ ମଲା, ସେମାନେ ଯଦି ତଦନ୍ତ କରିଥାନ୍ତେ ଆଜି ମୋ ପୁଅ ମରି ନଥାନ୍ତା। ମାଉସୀ, ଆପଣ ଚାନ୍ଦବାଲି ପୋଲିସ ପାଖକୁ ଆପଣ ଯାଇଥିଲେ? ମାଉସୀ, ମୁଁ ଯାଇନଥିଲି, ମୋ ବୋହୁ, ଝିଅ, ମୋ ସ୍ୱାମୀ ସମସ୍ତେ ଯାଇଥିଲେ। ସେତେବେଳେ ପୋଲିସ କ'ଣ କହିଲା? କହିଲେ ଯେ ତମେ ସେଥିରୁ କିଛି ମୁଣ୍ଡ ନିଅନି, ସେମାନଙ୍କୁ କହିଲେ ଯେ ତମେ ଯେଉଁ ଦିଗକୁ ମୁଣ୍ଡ ନେଉଛ ସେ ଦିଗକୁ ମୁଣ୍ଡ ନିଅନି, ପିଲା ସୁରକ୍ଷିତ ଅଛି। ଆମକୁ ସାନ୍ତନା ପରେ ସାନ୍ତନା ଦେଲା, ତାରିଖ ପରେ ତାରିଖ ଗଡ଼େଇଲା, ପିଲା ସୁରକ୍ଷିତ ଅଛି, ଭଲରେ ଅଛି ବୋଲି। ମାଉସୀ, ଆପଣ ପ୍ରଥମରୁ କହିଥିଲେ ଯେ ଶର୍ମିଷ୍ଠା ଅପହରଣ କରିଛନ୍ତି ବୋଲି? କୁଆଡ଼େ କ'ଣ, ଆପଣ ପ୍ରଥମରୁ କହିଥିଲେ ଶର୍ମିଷ୍ଠା ଅପହରଣ କରିଛନ୍ତି? ଆମେ ତାଙ୍କ ନାଁରେ ବି, ହଁ ତାଙ୍କ ନାଁରେ କେସ୍, ଦୀପକ ଶର୍ମିଷ୍ଠା ଆଉ ତପନ କୁମାର ମହାନ୍ତି, ଆମେ 3 ଜଣଙ୍କ ନାଁରେ ଏଫଆଇଆର ଦେଇଥିଲୁ।